ବହି ପଢ଼ିବା। ବହିର ନାମ ସାହିତ୍ୟ କଳିକା, ପଦ୍ୟର ନାମ ଟିକି ଟିକି, କବି ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର ଓଡ଼ିଶାର ଘରେ ଘରେ ପରିଚିତ ଜଣେ କବି। ସେ 1886 ମସିହା ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍କଳମଣି ଗୋପବନ୍ଧୁଙ୍କ ବନବିଦ୍ୟାଳୟରେ ମଧ୍ୟ ଶିକ୍ଷକତା କରିଥିଲେ। ଜଣେ କବି ଓ କଥାକାର ଭାବେ ସେ ଥିଲେ ଅନନ୍ୟ। ତାଙ୍କ ଲେଖାଗୁଡ଼ିକ ମଧ୍ୟରୁ କାଳିଜାଈ ଲେଖାଟି ବହୁତ ପରିଚିତ। ଛୋଟରୁ ହିଁ ବଡ଼ର ସୃଷ୍ଟି। ଏ ସୃଷ୍ଟିରେ ସମସ୍ତ ବଡ଼ ବଡ଼ ବସ୍ତୁ କେତେକ ଟିକି ଟିକି ବସ୍ତୁର ସମଷ୍ଟିରେ ହିଁ ସୃଷ୍ଟି ହୋଇଛି। ଅନେକ ଛୋଟ ଛୋଟ ବସ୍ତୁର ସମାହାରରେ ହିଁ ଆମର ଏଇ ପୃଥିବୀର ସୃଷ୍ଟି। ତେଣୁ ଛୋଟ ଛୋଟ ପିଲାମାନେ ନିଜକୁ ଛୋଟ ମନେ କରିବା ଅନୁଚିତ। ପ୍ରତ୍ୟେକ ପିଲା ପାଖରେ କିଛି ଅଲୌକିକ ଗୁଣ ରହିଛି। ମନୁଷ୍ୟ ନିଜର ମଧୁର କଥା ଦ୍ୱାରା ସମସ୍ତଙ୍କୁ ନିଜର କରିପାରେ। ଟିକି ଟିକି ପିଲାମାନେ ମଧ୍ୟ ମହତ୍ କାର୍ଯ୍ୟ କରି ନିଜର ଜନ୍ମକୁ ସାର୍ଥକ କରିପାରିବେ ବୋଲି କବି ଏ କବିତାରେ ସୂଚନା ଦେଇଛନ୍ତି। ଆସ, ଆମେ ଏ କବିତାଟିକୁ ପଢ଼ିବା ଏବଂ ଏହାର ଭାବାର୍ଥ ଜାଣିବା। ଟିକି ଟିକି, ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଜୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ତ ପିଲାମାନେ, ଆମେ ଏବେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ସିନ୍ଧୁ, ସିନ୍ଧୁର ଅର୍ଥ ହେଲା ସାଗର ବା ସମୁଦ୍ର। କଣିକା, କଣିକାର ଅର୍ଥ ହେଲା କ୍ଷୁଦ୍ର ଅଂଶ। ଧରା, ଧରାର ଅର୍ଥ ହେଲା ପୃଥିବୀ। ନଗର, ନଗରର ଅର୍ଥ ହେଲା ସହର। ଲୋକହିତ, ଲୋକହିତର ଅର୍ଥ ହେଲା ଲୋକଙ୍କ ମଙ୍ଗଳ। ସାଧୁଛି, ସାଧନା କରୁଛି। ଆସ, ଆମେ ଏବେ ଏ ପ୍ରଥମ ପଦଟିର ଭାବାର୍ଥ ବୁଝ। ସମୁଦ୍ର ଅସଂଖ୍ୟ ଟିକି ଟିକି ଜଳକଣାର ସମାହାରରେ ସୃଷ୍ଟି ହୋଇଛି। ସମୁଦ୍ରରେ ଅସଂଖ୍ୟ ଜଳକଣା ଥିଲେ ମଧ୍ୟ ତାହା ଆମ ଖାଲି ଆଖିକୁ ଦେଖାଯାଇନଥାଏ। ସେହିଭଳି ଏହି ପୃଥିବୀ ମଧ୍ୟ ଟିକି ଟିକି ଧୂଳିକଣାରେ ଗଢ଼ା ହୋଇଛି। ଆମେ ଦେଖୁଥିବା ପାହାଡ଼, ପଡ଼ିଆ, ନଗର ଏସବୁ ମଧ୍ୟ ସେଇ ଧୂଳିକଣାରେ ହିଁ ତିଆରି ହୋଇଛି। ଗୋଟି ଗୋଟି ଅନେକ ଗଛର ସମାହାରରେ ବଣ ସୃଷ୍ଟି ହୋଇଛି। ସେହି ବଣ ଲୋକମାନଙ୍କ ପାଇଁ ଅନେକ ହିତ ସାଧନା କରିବା ସହିତ ନିଜ ପାଖରେ ଥିବା ସମସ୍ତ ଧନ ସମ୍ପଦକୁ ଲୋକମାନଙ୍କ ବ୍ୟବହାର ପାଇଁ ବିତରଣ କରୁଛି। ଏବେ ଦ୍ୱିତୀୟ ପଦର ଆମେ ଅର୍ଥ ଦେଖିବା। ନୀତି, ପ୍ରତିଦିନ। ବିନାଶୀ, ନଷ୍ଟ କରି। ତୋଫା, ଉଜ୍ଜ୍ୱଳ, ନିର୍ମଳ। କ୍ଷିତି, ପୃଥିବୀ। ଲବେ ଲବେ, ଅଳ୍ପ ଅଳ୍ପ। ହୃଦୟୁ, ହୃଦୟରେ। ନର, ମନୁଷ୍ୟ। ଦୟାମୟ, ଭଗବାନ। ଚର, ଦୂତ। ମଧୁର, ମିଠା। ମୁଖେ, ମୁହଁରେ। ସୁଗତି, ଉତ୍ତମ ଗତି। ସାର, ଶ୍ରେଷ୍ଠ। ଆକାଶରେ ପ୍ରତିଦିନ ଟିକି ଟିକି ତାରାମାନେ ଉଦୟ ହୋଇ ରାତିର ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜ୍ୱଳ କରୁଛନ୍ତି, ସେହିପରି ଯେଉଁ ମନୁଷ୍ୟ ନିଜ ହୃଦୟରୁ ଟିକିଏ ଟିକିଏ ଦୟା ଦେଖାଏ, ସେ ହିଁ ପୃଥିବୀରେ ଭଗବାନଙ୍କର ଦୂତ ରୂପେ ପରିଗଣିତ ହୁଏ। ଯେଉଁ ବ୍ୟକ୍ତି ପଦେ ପଦେ ମଧୁର କଥା କହିପାରେ, ସେ ପରକୁ ଆପଣାର କରି ଆନନ୍ଦରେ ବାନ୍ଧି ରଖିଥାଏ। ଛୋଟ ଛୋଟ କାମରେ ଯଦି ପିଲାମାନେ ଉତ୍ତମ ଗତି ଦେଖାଇ ପାରନ୍ତି, ତେବେ ଏ ପୃଥିବୀରେ ଜୀବନର ସାର୍ଥକତା ସେମାନଙ୍କର ହୋଇପାରିବ। ପିଲାମାନେ, ତୁମେ ଏବେ ପାଠଟିକୁ ଭଲ ଭାବେ ବୁଝିପାରିଥିବ। ଆସ କଥାବାର୍ତ୍ତା ହେବା ସହ ଏହି ଅଭ୍ୟାସ ଗୁଡ଼ିକ କରିବା। ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଅନେକ ଗୁଡ଼ିଏ ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଟିକି ଟିକି ଧୂଳି କଣିକା ମିଶି ଏ ପୃଥିବୀ ତିଆରି ହୋଇଛି। ସେହି ଧୂଳିକଣାର ଉପାଦାନରେ ପାହାଡ଼, ପଡ଼ିଆ, ନଗର ସବୁ ଗଢ଼ା ହୋଇଛି। ତେଣୁ କବି ଏପରି କହିଛନ୍ତି। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଅନେକ ଗୁଡ଼ିଏ ଗଛର ସମାହାରରେ ଜଙ୍ଗଲ ସୃଷ୍ଟି ହୋଇଥାଏ। ସେସବୁ ଗଛ ଗୁଡ଼ିକରୁ ଆମେ ବହୁ ମୂଲ୍ୟବାନ ପଦାର୍ଥ ପାଇଥାଉ। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ବିଭିନ୍ନ ଉପାଦାନ ଓ ଔଷଧ ଆମେ ଜଙ୍ଗଲରୁ ହିଁ ପାଇଥାଉ। ଏହିପରି ଜଙ୍ଗଲ ଲୋକମାନଙ୍କର ଉପକାର କରୁଛି। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜ୍ୱଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରା ପ୍ରତିଦିନ ରାତିରେ ଆକାଶରେ ଉଦୟ ହୋଇ ଅନ୍ଧାରକୁ ଦୂର କରି ପୃଥିବୀକୁ ଉଜ୍ଜ୍ୱଳ କରନ୍ତି। ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟା ଦେଖାଏ, ସେ ଜଗତରେ ସେ ହିଁ ଦୟାମୟଙ୍କ ଚର ରୂପେ ପରିଗଣିତ ହୁଏ। କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମେ ଆମ ଜୀବନ କାଳ ମଧ୍ୟରେ ଛୋଟ ଛୋଟ ମହତ୍ କାର୍ଯ୍ୟ କରି ଯଦି ସୁଗତି ଦେଖାଇ ପାରୁ ଓ ଅନ୍ୟର ଉପକାର କରିପାରୁ, ତେବେ ଆମର ଜୀବନ ସାର୍ଥକ ହେବ। ପ୍ରଶ୍ନ ନମ୍ବର 2। ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି ତାରା, ଟିକି ଟିକି ଗଛ, ଟିକି ଟିକି ମାଛ, ଟିକି ଟିକି ପିଲା, ଟିକି ଟିକି ଚଢ଼େଇ। ପ୍ରଶ୍ନ ନମ୍ବର 3। ତଳେ 4ଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ 2ଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦଗୁଡ଼ିକ ଏକାଭଳି ଶୁଭୁଥିବ। ଯେପରି ସିନ୍ଧୁ, ଇନ୍ଦୁ, ସେହିଭଳି ଧରା, ସରା, ଗରା, ମରା, ଧନ, ଜନ, ମନ, ତନ, ନର, ସର, ଡର, ବର। ପ୍ରଶ୍ନ ନମ୍ବର 4। ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବା। ଧରା ପୃଥିବୀ, କ୍ଷିତି ପୃଥିବୀ, ତୋଫା ଉଜ୍ଜ୍ୱଳ, ସୁଗତି ଉତ୍ତମ ଗତି, ବିନାଶୀ ଦୂର କରି, ମର୍ତ୍ତ୍ୟ ପୃଥିବୀ। ପ୍ରଶ୍ନ ନମ୍ବର 5। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କ ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖ ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପ୍ରଶ୍ନ ନମ୍ବର 6। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପର ଲେଖାଥିବା ପଦର 5ଟି ବାକ୍ୟରେ ଅର୍ଥ ଲେଖିବା। 1। ଗୋଟିଏ ଗୋଟିଏ କରି ଅନେକ ଗଛର ସମାହାରରେ ଜଙ୍ଗଲ ସୃଷ୍ଟି ହୋଇଥାଏ। ସେହି ଜଙ୍ଗଲରେ ଥିବା ଗଛଗୁଡ଼ିକର ସୁମିଷ୍ଟ ଫଳ ଲୋକମାନେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ବଣରୁ ଲୋକମାନେ ବାସଗୃହ, ଅନ୍ୟାନ୍ୟ ଉପକରଣ କରିବା ପାଇଁ କାଠ ଓ ବାଉଁଶ ପାଇଥାନ୍ତି। ବଣରେ ଥିବା ଔଷଧୀୟ ବୃକ୍ଷଲତାରୁ ଔଷଧ ମିଳିଥାଏ ଏବଂ ବଣ ମହଜୁଦ କରି ରଖିଥିବା ମୂଲ୍ୟବାନ ସମ୍ପଦକୁ ଲୋକମାନଙ୍କର ମଙ୍ଗଳ ପାଇଁ ବିତରଣ କରିଥାଏ। ପ୍ରଶ୍ନ ନମ୍ବର 7। ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକ ଆବୃତ୍ତି କର। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକେ ଟିକେ କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ପ୍ରଶ୍ନ ନମ୍ବର 8। ଯେମିତି ସିନ୍ଦୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା, ଧରଣୀ, ପୃଥିବୀ, ଧରତ୍ରୀ। ବନ, ଅରଣ୍ୟ, ବିପିନ, କାନନ। ନର, ମାନବ, ମନୁଷ୍ୟ, ମନୁଜ। ପିଲାମାନେ, ଏଇଠି ଏଇ ପାଠଟି ସରିଲା। ଏବେ ତୁମ ପାଇଁ କାମ, ଛୋଟ ଛୋଟ ଫୁଲ ଗୁନ୍ଥି ମାଳଟି ତିଆରି କର ଏବଂ କବି ଗୋଦାବରୀଶ ଶିଶୁମାନଙ୍କ ପାଇଁ ଲେଖିଥିବା ଅନ୍ୟ କବିତା ଗୁଡ଼ିକ ସଂଗ୍ରହ କର।